ଦୂର ହେବ ନାଲକୋରୁ ଟ୍ରକ୍ ଯୋଗେ ଆଲୁମିନିୟମ ପରିବହନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ। ଜମିହରା ପ୍ରଜା, କ୍ଷତିଗ୍ରସ୍ତ ଟ୍ରକ୍ ମାଲିକ ଓ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 4,000 ପରିବାର ପାଇଁ ସଙ୍କଟମୋଚକ ସାଜିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 5 ତାରିଖ ନୂଆଦିଲ୍ଲୀରେ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କୁ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଦେଶ୍ୟ ଥିଲା ଅନୁଗୁଳ ଓ କୁଲାଡ଼ରେ ଟ୍ରକ୍ ଦ୍ୱାରା କିପରି ଆଲୁମିନିୟମ ପରିବହନକୁ ସୁଗମ କରିହେବ, ପରିବହନ ଦ୍ୱନ୍ଦ୍ୱକୁ କିପରି ଦୂର କରିହେବ ସେ ନେଇ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି କ୍ରମରେ କେନ୍ଦ୍ର ଖଣି ମନ୍ତ୍ରୀ ମଧ୍ୟ ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ନାଲକୋକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଅନୁଗୁଳ ଓ କୁଲାର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା। ମୋତେ ପ୍ରଥମ ଥର ପାଇଁ ବଡ଼ ଖୁସି ଲାଗିଲା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ସେ ଯେତିକି ଉତ୍ସାହର ସହିତ ଅନୁଗୁଳବାସୀଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଯେତିକି ସମୟ ଦେଲେ, ଯେତିକି ଉତ୍ସାହ ଦେଲେ, ମୁଁ ସେଇଟା କୌଣସି ନେତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଦେଖିନି। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ତାଙ୍କର ଅନୁଗୁଳବାସୀଙ୍କ ପ୍ରତି ଯେତିକି ଅବଦାନ, ଯେତିକି ତାଙ୍କର ଇଏ, ମୁଁ ସେଇଟା ପାଇଁ ମୁଁ ବହୁତ ଖୁସି। ସବୁ ସ୍ତରରେ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଆମେ ଲାଷ୍ଟରେ ଦିଲ୍ଲୀରେ ଆମର ଅନୁଗୁଳର ଗୌରବ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କ ପାଖକୁ ଯାଇଥିଲୁ। ସେ ଆମର ପ୍ରୋବ୍ଲେମକୁ ସମାଧାନ କରି ନାଲକୋ CMD ଏବଂ ସେକ୍ରେଟେରୀକୁ ଅର୍ଡ଼ର ଦେଇଛନ୍ତି ଯେ 15 ଦିନ ଭିତରେ ଏହାକୁ ଫାଇନାଲ କରିବା ପାଇଁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 55 ନମ୍ବର ଜାତୀୟ ରାଜପଥ ତଥା ଠିକ୍ କୁଲାଡ଼ ଟ୍ରକ୍ ଆସୋସିଏସନ୍ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇ ରହିଥିବା ଏହି ଶହ ଶହ ଟ୍ରକ୍ ଉପରେ ଦିନେ ଏହି ସ୍ଥାନ ବେଶ ଚଳଚଞ୍ଚଳ ରହୁଥିବା ବେଳେ ଏବେ ସତେ ଯେମିତି ସ୍ତବ୍ଧ ହୋଇପଡ଼ିଛି ଏଗୁଡ଼ିକ। ନାଲକୋରୁ ଆଉ ଟ୍ରକ୍ ଯୋଗେ ଆଲୁମିନିୟମ ପରିବହନ ନ ହେଉଥିବାରୁ ଏହାର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ପ୍ରଭାବ ପଡ଼ିଛି ଏହି ଟ୍ରକ୍ ମାଲିକଙ୍କ ସମେତ ଗାଡ଼ି ଚାଳକ ଓ ହେଲ୍ପରମାନଙ୍କ ଉପରେ। ପୂର୍ବରୁ ନାଲକୋ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରୁ ଡୋମେଷ୍ଟିକ୍ ପରିବହନ ପ୍ରକ୍ରିୟାରେ ପ୍ରାୟ 50% ମାଲ୍ ଯୋଗାଇ ଦିଆଯାଉଥିଲା, କିନ୍ତୁ ଏବେ ଏହା 15%କୁ ଖସାଇ ଦିଆଯାଇଛି, ଫଳରେ ଟ୍ରକ୍ ଉପରେ ନିର୍ଭରଶୀଳ 3,000 ପରିବାରଙ୍କ ପେଟପାଟଣା ଉପରେ ପ୍ରଭାବ ପକାଇଛି, ଯାହାକୁ ହୃଦୟଙ୍ଗମ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ଓ ସ୍ଥାନୀୟ ବାସିନ୍ଦା। ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ ଓଡ଼ିଶାର ରତ୍ନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ ମାଲିକମାନଙ୍କର ଅସୁବିଧାଙ୍କୁ ହୃଦୟଙ୍ଗମ କରିକିରି ଯେଉଁଭଳି ଆଲୋଚନା ହେଲା, ଆମେ ସେଥିରେ ଦୃଢ଼ ଆଶାବାଦୀ ଯେ ଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ ତାଙ୍କୁ ମଧ୍ୟ ଅନୁଗୁଳ ଜିଲ୍ଲାପାଳ ସ୍ୱାଇଁ ବାବୁଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସମସ୍ୟାରେ ହସ୍ତକ୍ଷେପ କରି RTOଙ୍କୁ ତା ଭିତରେ ପୁରେଇ ନାଲକୋ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି। ପ୍ରାୟ 500-600 ମାଲିକ ଅଛନ୍ତି, ତାଙ୍କର ଡ୍ରାଇଭର ହେପଟ ସବୁ ଅଛନ୍ତି, ସମସ୍ତେ ଆଫେକ୍ଟେଡ୍, ଅଲ୍ ଆର୍ ଆଫେକ୍ଟେଡ୍, କାରଣ ସେମାନଙ୍କ ଗାଡ଼ି ଚାଲୁନା ଆଉ ଦେବେ କେଉଁଠି ଖାଇବେ କେମିତି, କାରଣ ସମସ୍ତେ ଜମି ହେରା ଲୋକ। ଏଇଟା ହେଉଛି ଆମ ଜମି, ଟ୍ରକ୍ ହେଉଛି ଆମ ଜମି, ଏଇ ଗାଡ଼ିକି ଚାଲିଲେ ଲୋକ ପଇସା ପାଇଲେ ତାଙ୍କ ଫ୍ୟାମିଲି ଚଲେଇବେ, ଆଉ ପଇସା ପାଉନାହାନ୍ତି ଫ୍ୟାମିଲି ଚାଲିବ କେମିତି, ଗାଡ଼ିରେ ଟ୍ୟାକ୍ସ ଦେଇପାରୁନାହାନ୍ତି, ଗାଡ଼ି ମାନେ ମେଣ୍ଟେନ୍ ବି କରିପାରୁନାହାନ୍ତି। ଉଭୟ ନାଲକୋ ଓ ଟ୍ରକ୍ ମାଲିକ ସଂଘ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରେ ପଡ଼ିବ ଯବନିକା। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅନ୍ୟାନ୍ୟ 15 ଦିନ ଭିତରେ ସମସ୍ୟାର ସମାଧାନ ହେବା ନେଇ ଆଶା ରହିଛି। ଅନୁଗୁଳରୁ କ୍ୟାମେରା ପର୍ସନ୍ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।